ଛାଡ଼ିଲେ, ଅପରାଧ ଦୁନିଆକୁ ବି ବାଏ ବାଏ କଲେ, ଭଲ ମଣିଷ ହେବାକୁ ମନ ବଳାଇଲେ। ଇଏ ହେଉଛନ୍ତି ରଞ୍ଜନ କୁମାର ବାରିକ। ଦିନ ଥିଲା ଖରାପ ସଙ୍ଗତରେ ପଡ଼ି ନିଶା ଜାଲରେ ଛନ୍ଦି ହୋଇପଡ଼ିଥିଲେ ରଞ୍ଜନ। ପରେ ଟଙ୍କା ଲୋଭରେ ଡକାୟତି, ଲୁଟ୍ ଓ ବଟି ଆଦାୟ ଭଳି ଅପରାଧ କରିବା ଆରମ୍ଭ କଲେ। ଏଥିପାଇଁ 25 ଥର ପୋଲିସ ଗିରଫ ମଧ୍ୟ କରିଛି, କିନ୍ତୁ ଏବେ ସେ ମନସ୍ଥ କରିଛନ୍ତି ଭଲ ମଣିଷ ହେବେ, ବାପା ମାଆଙ୍କ ସ୍ୱପ୍ନ ପୂରଣ କରିବେ। ଖାଲି ରଞ୍ଜନ ନୁହନ୍ତି, ବରଗଡ଼ ଅଞ୍ଚଳର ଅନ୍ତର୍ଯ୍ୟାମୀ ପରିଡ଼ାଙ୍କ କାହାଣୀ ମଧ୍ୟ ସେହିଭଳି। ଡ୍ରଗ୍ସ ପାଇଁ ଦିନେ ଅପରାଧ ଦୁନିଆରେ ପାଦ ଦେଇଥିବା ଅନ୍ତର୍ଯ୍ୟାମୀ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚାହୁଁଛନ୍ତି। ଡ୍ୟାନ୍ସ କ୍ଲାସ୍ ଛାଡ଼ି ଅବାଟରେ ଚାଲିଯାଇଥିବା ସନ୍ତୋଷଙ୍କ ଏବେ ମତ, ନିଶା ଛାଡ଼ି ଆଗକୁ ଭଲ ଡ୍ୟାନ୍ସର ହେବେ। ସଂଗଠନ ଗଢ଼ିଲି, ନିଜେ ଗୋଟେ ଗ୍ରୁପ୍ ଗଢ଼ିଲି, ଗ୍ରୁପ୍ ଗଢ଼ିକି କେସ୍ ବେସ୍ କଲି, ହତ୍ୟା, ବମିଂ, ଫାୟାରିଂ, ଦାଦାବଟି, ଜାଗା ପଜେସନ୍, ଚୋରି, ଡକାୟତ। ଏଠୁ ଗଲା ପରେ ଆଉ ତ ନିଶାକୁ ଆଡ଼କୁ ଯିବିନି। ଯେଉଁ ସାଙ୍ଗମାନଙ୍କ ସହିତ ମିଶୁଥିଲି, ଯେଉଁ ଜାଗା ବି ଥିଲା ନିଶାର, ସେସବୁ ଭୁଲିଯିବି। ଏଇଠିକି ଆସିବାର ପ୍ରୋଗ୍ରାମ୍, ଏଇଟା ଗୋଟେ ବଡ଼ ପ୍ରୋଗ୍ରାମ୍ଟା, ପ୍ରୋଗ୍ରାମ୍ ଆମେ ପାଇନଥିଲୁ। ପ୍ରୋଗ୍ରାମ୍ ପାଇଲା ପରେ ବହୁତ ଜିନିଷ ଜାଣିବାକୁ ପାଇଲୁ, ଶିଖିବାକୁ ପାଇଲୁ, ଜାଣିବା ଭିତରୁ ଭଲରେ ଅଛୁ ଅଇନା ଭଲରେ। ନୂଆ ପୁରା ନୂଆ ଜୀବନ, ଇଏ ମାନେ ଯେମିତି ମଣିଷ ବଞ୍ଚେଇଲେ ନୂଆ ଜୀବନ ଷ୍ଟାର୍ଟ ହୁଏ, ନୂଆ ପୁରା। ମୁଁ ଆଗରୁ ଡ୍ୟାନ୍ସ କରୁଥିଲି, ମୋର ଡ୍ୟାନ୍ସ କ୍ଲାସ୍ ବି ଗୋଟେ ଅଛି ନୀଳାଦ୍ରି ବିହାରରେ। ମୁଁ ଆଗରୁ ଗୋଟେ ଭଲ ଡ୍ୟାନ୍ସର ଥିଲି, ଟକାଟିରେ ପଡ଼ିଲି ଏମିତି ଡ୍ୟାନ୍ସ କରୁ କରୁ ହାତ ଯେମିତି ପଇସା ଆସିଲା, ମାନେ ଗୋଟେ ଭଲ ସାଙ୍ଗ ଥାନ୍ତି, ଗୋଟେ ଖରାପ ସାଙ୍ଗ ଥାନ୍ତି, ମୁଁ ଭଲ ସାଙ୍ଗ ହେଉଥିଲି, ଦେଖି ଖରାପ ସାଙ୍ଗ ସାହାଯ୍ୟ ନେଲି। କେବଳ ଏହି 3 ଜଣ ନୁହନ୍ତି, ଏଭଳି 50 ଜଣଙ୍କର ଭୁଲ ବାଟରେ ଚାଲିଯିବାର ମୁଖ୍ୟ କାରଣ ଥିଲା ନିଶା ଓ ବ୍ରାଣ୍ଡ ସୁଗାର। ନିଶା ପାଇଁ କିଏ ବନ୍ଧୁକ ଫୁଟାଉଥିଲା ତ କିଏ ବୋମା ଫୋପାଡ଼ି ବଟି ଆଦାୟ କରୁଥିଲା। ଏମାନଙ୍କୁ କ୍ରାଇମ୍ ଦୁନିଆରୁ ଅଲଗା କରି ଭଲ ବାଟରେ ଆଣିବା ପାଇଁ ଡ୍ରିମ୍ସ ପ୍ରୋଜେକ୍ଟ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। ପ୍ରଥମ ପର୍ଯ୍ୟାୟରେ ଏମାନଙ୍କୁ ନିଶା ନିବାରଣ କେନ୍ଦ୍ରରେ ରଖାଯିବା ପରେ ଏବେ ଏମାନଙ୍କୁ ଦକ୍ଷତା ଓ କୌଶଳ ବିକାଶ ଟ୍ରେନିଂ ଦିଆଯାଉଛି। ଏକାଠି ସାଙ୍ଗ ହୋଇ ଖାଉଥିବା, ଖେଳୁଥିବା ଓ ନାଚ ଗୀତ ପରିବେଷଣ କରୁଥିବା ଏହି ଯୁବକଙ୍କୁ ଦେଖିଲେ ଆପଣଙ୍କୁ ବି ବିଶ୍ୱାସ ହେବନି, ଏମାନେ ଦିନେ ଗ୍ୟାଙ୍ଗ ଗଠନ କରି ଅପରାଧ ଘଟାଉଥିଲେ। 50 ଜଣ ପିଲା ସେମାନେ ନିଶାଗ୍ରସ୍ତ ଅବସ୍ଥାରେ, ବିଶେଷ କରି ଧଳା ଜହର ଯେଉଁ ବ୍ରାଉନ୍ ସୁଗାର, ତାକୁ ଖାଇ ଭୁବନେଶ୍ୱରରେ ବିଭିନ୍ନ ପ୍ରକାର ଅପରାଧ ଘଟାଉଥିଲେ। ଏବଂ ଏକ ସର୍ଭେରୁ ଜଣାପଡ଼ିଲା ଯେ ମେଜରିଟି ଯେଉଁମାନେ ଅପରାଧ ଘଟାଇଛନ୍ତି ସେମାନେ, ତାଙ୍କର ମୂଳ କାରଣ ହେଉଛି ଏଇ ଡ୍ରଗ୍ସ ସେବନ। ତେଣୁ ଏଇ କାର୍ଯ୍ୟକ୍ରମର ଆରମ୍ଭ ସେଇଠୁ ହିଁ ହେଲା। ଆମେ ତାଙ୍କୁ ଆଣିଲା ପରେ ଏଠି ଆଗେ ତାଙ୍କର ଡିଟକ୍ସିଫିକେସନ୍ କରୁଛୁ, ତାଙ୍କର ୱିଥଡ୍ରଲ୍ ସିମ୍ପଟମ୍ସକୁ ଆଗେ କଣ୍ଟ୍ରୋଲ୍ କରୁଛୁ, ଦେନ୍ ଫିଜିକାଲି ଯେତେବେଳେ ସେମାନେ ଫିଟ୍ ହେଉଛନ୍ତି, ଦେନ୍ ତାଙ୍କୁ ଆମେ ମେଣ୍ଟାଲ୍ ଡାଏଟ୍ ଦେବା ଆରମ୍ଭ କରୁଛୁ। ଏବଂ ମେଣ୍ଟାଲ୍ ଡାଏଟ୍ରେ ଗୁଡ଼ାଏ ପ୍ରକାରର ଥେରାପି, କାଉନ୍ସିଲିଂ ଆଉ ଗୋଟେ ସ୍ପିରିଚୁଆଲ୍ ପାଥ୍କୁ ଆମେ ତାଙ୍କୁ ନେଉଛୁ। ସେମାନଙ୍କୁ ପାଖାପାଖି 3 ମାସ ହେଇଯାଇଛି, ସେମାନଙ୍କୁ ରିହାବିଲିଟେସନ୍ ପ୍ରୋଗ୍ରାମ୍ ଅଣ୍ଡାରେ ରଖାଯାଇଛି। ଆଉ ସେମାନଙ୍କ ଅଣ୍ଡାରେ ସେ ପ୍ରୋଗ୍ରାମ୍ରେ ବହୁତ ଡେଭଲପମେଣ୍ଟ ହେଇଛି, ସମସ୍ତେ କନ୍ଜମ୍ପସନ୍ ଅଫ୍ ଡ୍ରଗ୍ସ ଛାଡ଼ି ଦେଇଛନ୍ତି, ସମସ୍ତେ ପୁରା ହେଲ୍ଦି ଲାଇଫ୍ ବର୍ତ୍ତମାନ ସ୍ପେଣ୍ଡ କରୁଛନ୍ତି। ଅଣ୍ଡର ଦ ପ୍ରୋଗ୍ରାମ୍ ଭେରିଅସ୍ ଆକ୍ଟିଭିଟି ଆମେ ଧ୍ୟାନ ଦେଉଛୁ, ଯେମିତିକି ସେମାନଙ୍କର ମେଣ୍ଟାଲ ଷ୍ଟ୍ରେଙ୍ଥ ପାଇଁ ଯୋଗ କରାଯାଉଛି, ମେଡିଟେସନ୍ କରାଯାଉଛି। ଅପରାଧ କରିଥିବା ବ୍ୟକ୍ତି ସବୁଦିନ ଅପରାଧୀ ହୋଇ ରୁହେନି, ସେ ବି ଦିନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବ, ଏହି ଆଶା ରଖିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପକଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।